ବିକ୍ରମ ମୋ ସହିତ ଲାଗି ତୁ ଜମା ଠିକ କରୁନୁ, ତୁ ହାରିଯିବୁ। ସାମାନ୍ୟ ଗୋଟେ ବେତାଳ ପାଖରୁ ରାଜା କେବେ ପରାଜୟ ସ୍ୱୀକାର କରିପାରିବନି। ରାଜା ବିକ୍ରମ, ମୋର ଗୋଟେ ସର୍ତ୍ତ ଅଛି, ଯଦି ତୁ ମୋ ସର୍ତ୍ତ ରଖିବୁ ତାହେଲେ ମୁଁ ତୋ ସହିତ ଯିବି। ସର୍ତ୍ତ? କି ସର୍ତ୍ତ? ମୁଁ ତତେ ଆଜି ଗୋଟେ କାହାଣୀ କହିବି, ଆଉ ମୋର ସର୍ତ୍ତ ହେଲା ତୁ ଶେଷ ପର୍ଯ୍ୟନ୍ତ ପାଟି ଖୋଲିବୁ, ଚୁପଚାପ ମୋ କାହାଣୀ ଶୁଣିବୁ। କହ ରାଜି? ରାଜି। ତାହେଲେ ଶୁଣ, ରସଲପୁର ବୋଲି ଗୋଟେ ଗାଁ ସ୍କୁଲରେ ପତି ସାର୍ ବୋଲି ଜଣେ ପ୍ରଧାନ ଶିକ୍ଷକ ଥିଲେ, ଆଉ ତାଙ୍କ ପାଖରେ ଗୋଟେ ଦୁଷ୍ଟ ଛାତ୍ର ପାଠ ପଢୁଥିଲା। ତାର ନାଁ ଥିଲା ସୂର୍ଯ୍ୟକାନ୍ତ। ଆଉ ସେଦିନ अरे देख लो किए जो पड़ी गले हेटी। चल चल चल। अरे ये तो हम पति सारे रसलपुर प्राइमरी स्कूल प्रधान शिक्षक। अरे हाँ तो अरे पानी आने भाई उठाओ उठाओ सर उठाओ अरे अरे भाई आंगर कौन है ये पर हम पति सारे रसलपुर स्कूल रो कौन लेके जानी पड़ी गले ओके अनेक कौन एम्बुलेंस को फोन टा लगाओ एत थोर कहले डाक्तर बाबू पति सार कौन है डाक्तर बाबू सार भल हो तो आज्ञा देखु सार गोटे किडनी संपूर्ण डैमेज हो इज सफरिंग फ्रॉम वेरी क्रिटिकल कंडीशन जदि इमीडिएट किडनी ट्रांसप्लांट न करा हुए ताले सार जीवन प्रति विपद अच्छी बाय द वे आपण तांकर कौन है मु आज्ञा रसलपुर स्कूल जड़े शिक्षक आ पति सार होती आम विद्यालय प्रधान शिक्षक तर निजर बोली कहीं ना तांकर समस्त समय को सी आम विद्यालय पिला सांगे अतिवाहित कर सार होती आम रसलपुर गाँव गौरव देखु मुझे कथा बुझीपार सार किंतु मु निरुपाय कहीं तो जड़े किडनी दवाई राजी हेले आम सार को ट्रिटमेंट करूँ एबे केवल से भगवान भरोसा हेलो देखु आउ भय करिवार किछि नहीं किडनी अरेंज हो जाए देखु सार खाद्य टी जगिबे तेल मसला आदौ खाइबा को देवेनी मु किछि मेडिसिन लिखिदे आपण ए मेडिसिन नहीं आसतु मु सार डिस्चार्ज पेपर रेडी करुँच अच्छा सार आपण ए प्राय सुस्थ भय करिवार किछि नहीं मेडिसिन ठीक समय खाइले जल्दी रिकवरी हो आपणकर डिस्चार्ज पेपर रेडी कर दउछि आपणको ऋण मु केबे सुझी पारिबिनी डॉक्टर
ଆପଣ ମୋତେ ନୂଆ ଜୀବନ ଦେଇଛନ୍ତି। ନାଇଁ ପତି ବାବୁ, ମୁଁ ତ ମୋ କର୍ତ୍ତବ୍ୟ କରିଛି। ଆପଣଙ୍କୁ ଜଣେ ମହାନ ବ୍ୟକ୍ତି ତାଙ୍କର ଗୋଟେ କିଡନୀ ଦାନ କରି ଆପଣଙ୍କୁ ଏ ବିପଦରୁ ଉଦ୍ଧାର କରିଛନ୍ତି, ଆଉ ତାଙ୍କରି ପାଇଁ ହିଁ ଆଜି ଆପଣ ଏ ନୂଆ ଜୀବନ ପାଇଛନ୍ତି। କିଏ କିଏ ସେ ମହାନ ବ୍ୟକ୍ତି? ଡକ୍ଟର, ଡକ୍ଟର ପ୍ଲିଜ ମୋତେ ଟିକେ ତାଙ୍କୁ ଦେଖା କରିବାର ସୁଯୋଗ ଦିଅନ୍ତୁ ଡକ୍ଟର। ଆକ୍ଚୁଆଲି ସେ ତାଙ୍କ ନାମ ଗୋପନ ରଖିବା ପାଇଁ କହିଥିଲେ, କିନ୍ତୁ ତାଙ୍କର ଏଇ ମହାନତା ଗୁଣ ଦେଖି ତାଙ୍କ ବିଷୟରେ ନ ଜଣେଇ ମୁଁ ଆଉ ରହିପାରୁନି। ସେ ଆମରି ହସ୍ପିଟାଲରେ ଅଛନ୍ତି ସାର୍, ଆଉ ଆଜି ତାଙ୍କର ବି ଡିସଚାର୍ଜ ହେଉଛି। ଆପଣ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ତାଙ୍କ ସହିତ ଦେଖା କରେଇଦେବି। ଚାଲନ୍ତୁ। ମତେ ବୋଧ ହୁଏ ଆପଣ ଚିହ୍ନି ପାରୁନାହାନ୍ତି ସାର୍। ନାଇଁ ବାବୁ, ଚିହ୍ନା ଚିହ୍ନା ପରି ଲାଗୁଛି, ହେଲେ ଜାଣିପାରୁନି। ସାର୍ ମୁଁ ସୂର୍ଯ୍ୟ, ଆପଣଙ୍କ ଛାତ୍ର ସୂର୍ଯ୍ୟକାନ୍ତ। ସାର୍ ଟିକେ ମନେ ପକାଇଲେ, ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ପୁରସ୍କାର ପାଇବାର ଯୋଗ୍ୟତା ନଥାଇ ମଧ୍ୟ ଆପଣ ମୋତେ ପୁରସ୍କାର ଦେଇଥିଲେ ସାର୍। घंटी केतेबेलू बाजिलानी? मु पचारुची घंटी केतेबेलू बाजिलानी? रिसेस परे पिला माने सब आधा घंटा हो जाई क्लास रे पाठ पढ़लेनी, अथच तोर एपर्यंत रिसेस सरी पारुनी। आंठा सेठी स्कूल को पाठ पढ़िया को आसी बाहर बुला होची नहीं? ए ये सार्ट एमती अधा खोला कोन पे हेची? आ ये हेयर स्टाइल सब कोन हेची? ए तो नख देखी, नख देखी, ये नख कोन पे कटाइनी? दिन को दिन दुष्टामी तोर बढ़ी बढ़ी चलची। पाठ तो ठीक से पढ़ुनु, जहाँ टास्क देले ताकू भी करूनु, पुणी पिला मानक सहित क्लास रे झगड़ा लगाउछु। आ गाँ लोक भी तो नारासी दुनिया कंप्लेन करछंती। तत्ते मु आज लास्ट वार्निंग दउची, फर्दर जदि केबे तो नारे कंप्लेन आसे ताले सेही दिन जानिबु पनिशमेंट काहाकू कुआ जाय। जा क्लास को। ପିଲାମାନେ, ଆଜି ହେଉଛି ଚଳିତ 2023-24ର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ। ଜଣ ଜଣ ନାଁ ଡାକିବା ଅନୁସାରେ ଛାତ୍ରଛାତ୍ରୀମାନେ ଶୃଙ୍ଖଳାର ସହିତ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପତି ସାରଙ୍କ ହାତରୁ ପୁରସ୍କାର ଗ୍ରହଣ କରିବେ। ପଞ୍ଚମ ଶ୍ରେଣୀର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ସୂର୍ଯ୍ୟକାନ୍ତ ଦାସ। ସପ୍ତମ ଶ୍ରେଣୀର ଛାତ୍ର ହେଉଛନ୍ତି ପ୍ରଶାନ୍ତ କୁମାର ସାହୁ। प्राइज पाएर योग्य हेले सर मते को पे प्राइज दे ए सबर रहस्यटा कोन मु किछि भी जानि पारु ना ना ए कथा लाग मु सार को पचारिबी ता परे जाय
ଆରେ ବାପା ସୂର୍ଯ୍ୟ, ସ୍କୁଲ ତ ଛୁଟି ହେଲା, ସବୁ ପିଲା ତ ଘରକୁ ଗଲେଣି, ଅଥଚ ତୁ ଏଠି ଠିଆ ହେଇ କ'ଣ କରୁଛୁ? ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି ସାର୍। ମତେ ଅପେକ୍ଷା କରୁଛୁ? କ'ଣ କହିବୁ କି ବାପା? ସାର୍ ମତେ ତ ଭଲ ପାଠ ଆସୁଛି, ତା ଛଡ଼ା ମୁଁ ବହୁତ ଦୁଷ୍ଟ ବୋଲି ସମସ୍ତେ ଜାଣିଛନ୍ତି। ସାର୍ ମୋ ନାଁରେ ଏତେ ଅଭିଯୋଗ ଶୁଣିବି, ଆପଣ ମତେ ପ୍ରାଇଜ୍ ଦଉଛନ୍ତି? ଆରେ କିଏ କହିଲା ତୁ ଦୁଷ୍ଟ ବୋଲି? କିଏ କହିଲା ତତେ ପାଠ ଆସେନି? ଶୁଣ ବାବା, ମୋ ମନ କହୁଛି ତୁ ଦିନେ ନା ଦିନେ ଭଲ ପାଠ ପଢି ଗୋଟେ ବଡ ଚାକିରି କରି ବଡ ମଣିଷ ହବୁ। ବାବାରେ, ଆଖିରେ ଆଖିଏ ସ୍ୱପ୍ନ ନେଇ ତୋ ବାପା ମା ତତେ ବିଦ୍ୟାଳୟକୁ ପାଠ ପଢିବା ପାଇଁ ପଠାଉଛନ୍ତି। ଆଜି ବି ସମୟ ଅଛି, ତୁ ବି ଯଦି ଚେଷ୍ଟା କରିବୁ ତୁ ଦିନେ ନା ଦିନେ ଭଲ ପାଠ ପଢି ବଡ ମଣିଷ ହେଇପାରିବୁ। ମୁଁ ସତ କହୁଛି ସାର୍, ମୁଁ ସତରେ ଆଉ ଜମା ଦୁଷ୍ଟ ହେବିନି, ନା ମନ ଦେଇ ପାଠ ପଢିବି। ହଉ ବାପା, ଏବେ ଡେରି ହେଲାଣି, ତୁ ଘରକୁ ଯା। ହଉ ହଉ ହଉ। ଆରେ ବାପା, ଗାଡି ମଟର ଦେଖିକି ଯିବୁ। ସାର୍ ମୁଁ ଜମା ଦୁଷ୍ଟ ହେବିନି, ମନ ଦେଇ ପାଠ ପଢିବି। ହେ ପ୍ରଭୁ, ପିଲାଟିକୁ ସଦ୍ବୁଦ୍ଧି ଦିଅନ୍ତୁ। ଆରେ ସୂର୍ଯ୍ୟ, ତୁ ହଠାତ୍ କୁଆଡେ? ସାର୍ ଆଜି ମାଟ୍ରିକ ରେଜଲ୍ଟ ବାହାରିଛି, ଆଉ ମୋ ଜିଲ୍ଲାରେ ଟପର ହେଇଛି। ଏ ଆଚ୍ଛା? ଦେଖନ୍ତୁ ସାର୍। କାଇଁ ଦେଖି ଦେଖି। ଆରେ ବାহ, ତୁ ତ କମାଲ କରିଦେଲୁ ବେଟା। ସତରେ ତୋର ଆଜି ଏ ସଫଳତା ଦେଖି ନା ମତେ ବହୁତ ଖୁସି ଲାଗୁଛି। ଏସବୁ ସମ୍ଭବ ହୋଇପାରିଛି କେବଳ ଆପଣଙ୍କ ଆଶୀର୍ବାଦ ଓ ପ୍ରେରଣାରୁ ସାର୍। ଆପଣ ମୋତେ ସେଦିନ ପ୍ରାଇଜ୍ର ସୁଶିକ୍ଷା ଦେଇ ମୋର ଆଖି ଖୋଲିଦେଲେ ସାର୍। ଭଗବାନ ତତେ ଆହୁରି ଆଗକୁ ନିଅନ୍ତୁ ରେ ବାପା। ସାର୍ ଆଜି ମୁଁ ଆପଣଙ୍କୁ କିଛି ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଛି। ଆପଣ ମୋତେ ଆଦେଶ କରନ୍ତୁ ସାର୍, ମୁଁ ତାହା ନିଶ୍ଚୟ ପୂରଣ କରିବି। ଆରେ ବାପା, ତୁ ମତେ କି ଗୁରୁ ଦକ୍ଷିଣା ଦବୁ? ଆରେ ପିଲାମାନେ ଭଲ ପାଠଶାଠ ପଢି ସଫଳତାର ଶୀର୍ଷରେ ପହଞ୍ଚିଲେ ତାହା ହେଉଛି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ସର୍ବଶ୍ରେଷ୍ଠ ଗୁରୁ ଦକ୍ଷିଣା। ଏମିତି କହି ଆପଣ ମୋତେ ମନା କରନ୍ତୁନି ସାର୍। ଦୟାକରି ମୋତେ ଟିକେ ଗୁରୁ ଦକ୍ଷିଣା ଦେବାର ସୁଯୋଗ ଦିଅନ୍ତୁ ସାର୍, ଆଉ ମୋତେ ଆଶୀର୍ବାଦ କରନ୍ତୁ। ହଉ ହେଲା ହେଲା, ଯଦି ତୁ ବାଧ୍ୟ କରୁଛୁ ତାହେଲେ ଶୁଣ। ଯଦି ତୋର ଗୁରୁଙ୍କ ପ୍ରତି ପ୍ରକୃତ ଭକ୍ତି ଆଉ ଗୁରୁ ଦକ୍ଷିଣା ଦେବାର ସଦିଚ୍ଛା ଥାଏ, ତାହେଲେ ଭଗବାନ ତତେ ଦିନେ ନା ଦିନେ ସେ ସୁଯୋଗ ନିଶ୍ଚୟ ଦେବେ। ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରୁଛି ସାର୍, ଜୀବନରେ ଯଦି କେବେ ମୋତେ ଭଗବାନ ଆପଣଙ୍କୁ ଗୁରୁ ଦକ୍ଷିଣା ଦେବାର ସୁଯୋଗ ଦିଅନ୍ତି, ତାହେଲେ ମୁଁ ମୋ ଜୀବନ ଦେବାକୁ ବି ପଛେଇବିନି ସାର୍। ହଉ ହଉ, ତୁ ମନ ଦେଇ ପାଠ ପଢ। ମୋର ବିଶ୍ୱାସ ତୁ ଦିନେ ନା ଦିନେ ଗୋଟେ ବଡ ଚାକିରି କରିବୁ ଆଉ ଆମ ରସଲପୁରର ନାଁ ରଖିବୁ। ମୁଁ ଏଥର ଆସୁଛି ସାର୍। ମୁଁ ଯେବେ ଗୋଟେ ବଡ଼ ଚାକିରି କରିବି, ପ୍ରଥମେ ଆସି ଆପଣଙ୍କୁ ଦେଖା କରିବି। ହଉ ହଉ, ଭଗବାନ ତୋର ସବୁ ଇଚ୍ଛା ପୂରଣ କରନ୍ତୁ। ତୁ ତାହେଲେ ଆମର ସେଇ ସୂର୍ଯ୍ୟ? ହଁ ସାର୍, ମୁଁ ଆପଣଙ୍କର ସେଇ ସୂର୍ଯ୍ୟ। ସେଦିନ ଆପଣଙ୍କର କେଇପଦ କଥା ଓ ପ୍ରେରଣା ମୋ ଜୀବନର ଗତିପଥକୁ ବଦଳାଇ ଦେଇଛି ସାର୍। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ଚକା ନୟନ, ହେ ଗରୁଡ଼ଗାମୀ ମଧୁସୂଦନ, ଧନ୍ୟ ତୁମର ଲୀଳା ପ୍ରଭୁ, ଧନ୍ୟ ତୁମର ଲୀଳା। ହେଲେ ବାପା, ମୁଁ ଗୋଟେ କଥା ଜାଣିପାରୁନି, ମୋ ଦେହ ଅସୁସ୍ଥ ଖବର ତୁ କେମିତି ପାଇଲୁ? ତା ଛଡ଼ା ମୁଁ ଏଇ ଶ୍ରୀ ହସ୍ପିଟାଲରେ ଅଛି ବୋଲି ତୁ ଜାଣିଲୁ କେମିତି? ସାର୍ ସେଦିନ ମୁଁ ଆପଣଙ୍କୁ କହିଥିଲି ନା, ମୁଁ ଯେବେ ଗୋଟେ ବଡ଼ ଚାକିରି କରିବି ପ୍ରଥମେ ଆସି ଆପଣଙ୍କଠୁ ଆଶୀର୍ବାଦ ନେବି। ଆଉ ସେଦିନ ଜଏନିଂ ଲେଟର ପାଇ ମୁଁ ଗାଁକୁ ଆସିଥାଏ। ଆରେ ତୁ ସୂର୍ଯ୍ୟଟି? ଆଜ୍ଞା ଦାଦା। ଆରେ ବାପା, ତୁ କୋଉଠି ରହୁଛୁ କି? ବହୁତ ଦିନ ପରେ ତତେ ଗାଁରେ ଦେଖୁଛି। ଆପଣ ଆଗ ମୁହଁ ମିଠା କରନ୍ତୁ। ଆରେ ବାବା, ମିଠା କଣ ପାଇଁ? ଆପଣ ଆଗ ମିଠା ଖାଆନ୍ତୁ। ଆରେ ବାବା, ମିଠା ତ ଖାଇଲି,
ଏବେ କହିଲୁ ଏ ମିଠାଟା କ'ଣ ପାଇଁ? ଦାଦା ମୁଁ ଆଇଏଏସ୍ ପାଇଯାଇଛି। ଆରେ ବାଃ, ଏ ତ ଭାରି ଖୁସିର କଥା। ଭାଗ୍ୟରେ ଥିଲେ ତୋ ଭଳି ପୁଅ ବାପା ମାଙ୍କ କୋଳରେ ଜନ୍ମ ନିଅନ୍ତି। ହେଲେ ଦାଦା ଆଜି ମୁଁ ଯେଉଁ ସ୍ଥାନରେ ପହଞ୍ଚିଛି ସେଇଟା କେବଳ ସମ୍ଭବ ହୋଇପାରିଛି ଆମ ରସଲପୁର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ପତି ସାର୍ଙ୍କ ପାଇଁ। ତାଙ୍କରି ଉତ୍ସାହ ଆଉ ପ୍ରେରଣା ପାଇଁ ଆଜି ମୁଁ ଆଇଏଏସ୍, ଆଉ ମୁଁ ଆଜି ତାଙ୍କରି ଆଶୀର୍ବାଦ ନେବାକୁ ଯାଉଛି ଦାଦା। ପତି ସାର୍ ତ ଏବେ ମେଡିକାଲ ବେଡରେ ପଡି ଜୀବନ ମରଣ ସହିତ ଲଢେଇ କରୁଛନ୍ତି। କିଏ ଜାଣେ ତାଙ୍କର ତୋ ସହିତ ଆଉ ଦେଖା ହବ କି ନାହିଁ। ଆପଣ ଏଇ କ'ଣ କହୁଛନ୍ତି ଦାଦା? ସାର୍ଙ୍କର କ'ଣ ହେଇଛି? ହେଲେ ଦାଦା ଦାଦା ସାର୍ ଏବେ କୋଉଠି ଅଛନ୍ତି ଦାଦା? ଗାଁ ପିଲାମାନେ 108 ଆମ୍ବୁଲାନ୍ସରେ ଜଗତସିଂହପୁର ବଡ଼ ମେଡିକାଲକୁ ନେଇକି ଯାଇଥିଲେ। ସେଠି ତାଙ୍କ ଦେହ ଅଧିକ ଖରାପ ହେଲା କି କ'ଣ, ସେ ତରଣାପଡ଼ାରେ ଥିବା ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ନେଇକି ଯାଇଛନ୍ତି। କ'ଣ ତ ସେ ହସ୍ପିଟାଲ ନାଁଟା, ହଁ ଶ୍ରୀ ହସ୍ପିଟାଲ। ହଉ ଦାଦା ଦାଦା ମୁଁ ଏବେ ଆସିଛି, ମୋତେ ସାର୍ଙ୍କ କତିକି ଅର୍ଜେଣ୍ଟ ଯିବାକୁ ପଡ଼ିବ। ହ୍ୟାଲୋ, ମୁଁ ଆଇଏଏସ୍ ସୂର୍ଯ୍ୟକାନ୍ତ ଦାସ କହୁଛି। ଆଜ୍ଞା ନମସ୍କାର ସାର୍। ଆଚ୍ଛା ଆପଣଙ୍କ ହସ୍ପିଟାଲରେ ଯେଉଁ ରସଲପୁର ସ୍କୁଲର ପ୍ରଧାନ ଶିକ୍ଷକ ଆଡମିଟ୍ ହୋଇଛନ୍ତି ତାଙ୍କର କ'ଣ ହୋଇଛି? ସାର୍ ପତି ସାର୍ଙ୍କର ଗୋଟାଏ କିଡନୀ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି, ଆଉ ଇମିଡ଼ିଏଟ୍ ତାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ନହେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି ସାର୍। ଆଉ ସାର୍ ଏପର୍ଯ୍ୟନ୍ତ ବି କିଡନୀ ଆରେଞ୍ଜ ହେଇପାରୁନି। ଆଚ୍ଛା ଆପଣ ଗୋଟେ କାମ କରନ୍ତୁ, ଆପଣ ଅପରେସନ୍ ପାଇଁ ପ୍ରିପେୟାର ହୁଅନ୍ତୁ, କିଡନୀ ମୁଁ ଡୋନେଟ୍ କରିବି। କିନ୍ତୁ ସାର୍ ଆପଣ ଦେଖନ୍ତୁ ଆପଣ ଟେନସନ୍ ନିଅନ୍ତୁନି, ଆପଣ ଅପରେସନ୍ ପାଇଁ ରେଡ଼ି କରନ୍ତୁ, ମୁଁ ଯାଇ ପହଞ୍ଚୁଛି। ତୋର ଏଇ ଆଇଏଏସ୍ ପାଇବା ଖବର ଶୁଣି ଗର୍ବରେ ଆଜି ମୋ ଛାତିଟା ଫୁଲି ଉଠୁଛି, ଆଉ ଦୁଃଖ ବି ଲାଗୁଛି। ନୂଆ କରି ଚାକିରି ପାଇଁ କ୍ୟାରିୟର ଆରମ୍ଭ ନ ଓଣୁ ତୁ ତୋ କିଡନୀ ମତେ ଦାନ କରିଦେଲୁ। ହେ ବୟସରେ ତୁ ତୋର ଗୋଟେ କିଡନୀ ମତେ ଦେଇଦେଲୁ। ଆରେ ବାପା, ମୁଁ ତ ବୁଢା ହେଲିଣି, କାହିଁକି ନିଜର ଭବିଷ୍ୟତକୁ ନଷ୍ଟ କରି ତୁ ମୋ ଜୀବନ ବଞ୍ଚେଇଲୁ ରେ ବାପା। ଏ କ'ଣ ସାର୍ ଆପଣ କାନ୍ଦୁଛନ୍ତି? କିଏ କହିଲା ମୋ ଗୁରୁ ବୁଢ଼ା ହେଇଗଲେଣି ବୋଲି ସାର୍? ସେଦିନ ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରିଥିଲି ସାର୍, ଯଦି ଭଗବାନ କେବେ ଆପଣଙ୍କୁ ଗୁରୁ ଦକ୍ଷିଣା ଦେବାର ସୁଯୋଗ ଦିଅନ୍ତି ତାହେଲେ ମୁଁ ମୋ ଜୀବନ ଦେବାକୁ ପଛେଇବିନି ବୋଲି। ତା ଛଡ଼ା ମୋର ଗୋଟେ କିଡନୀ ଦେଲା ପରେ ମୋର ପୁରା ଆଉ ଗୋଟେ କିଡନୀ ଅଛି ସାର୍, ମୁଁ ସେଇ ଗୋଟେ କିଡନୀ ବଞ୍ଚିପାରିବି ସାର୍। ତୋର ଏଇ ଗୁରୁ ଦକ୍ଷିଣା ରୂପକ ବଳିଦାନ ପାଇଁ ତୁ ସମାଜରେ ଏକ ଉଦାହରଣ ହେଇ ରହିବୁ ରେ ବାପା। ଆଉ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ତୋରି ଭଳି ଶିଷ୍ୟ ଯୁଗେ ଯୁଗେ ସବୁ ଗୁରୁଙ୍କୁ ମିଳୁ। ତୁ ମତେ ଆଜି ଋଣୀ କରିଦେଲୁ ରେ ବାପା, ତୁ ମତେ ଆଜି ଋଣୀ କରିଦେଲୁ। ଆପଣ ଏ କ'ଣ କରୁଛନ୍ତି ସାର୍? ଆପଣ ମୋତେ ଅନ୍ଧାରରେ ଆଲୋକ ଦେଖାଇଛନ୍ତି। ଯେତେବେଳେ ଅନ୍ଧାର ପଥରେ ବାଟ ନ ପାଇ ଅଣ୍ଡାଳି ଅଣ୍ଡାଳି ବାଟ ଚାଲିଥିଲି ଆପଣ ମୋତେ ସେତେବେଳେ ଆଲୋକ ଦେଖାଇଲେ ସାର୍। ମୋ ସ୍ଥାନ ସର୍ବଦା ଆପଣଙ୍କ ପାଦ ତଳେ ସାର୍। আলোক শিখার তুমি তো ইঙ্গিত তুম্ভ পাই জন্ম মোহি আলোক শিখার তুমি তো ইঙ্গিত তুম্ভ পাই জন্ম মোহি অন্ধার পথরে তুমি তলউড়ি অন্ধার পথরে তুমি তলউড়ি অন্ডালি চালুছি বিনু মুক্তি নাহি। রাজা বিক্রম কাহানি তো শুনিলু, এবে মোর প্রশ্ন হেলা যে সার সেদিন সে দুষ্ট পিলাকে কোন পাই পুরস্কার দেলে? ବିଦ୍ୟାଳୟ କେବଳ ପିଲାମାନଙ୍କର ଶିକ୍ଷାଦାନ କେନ୍ଦ୍ର ନୁହେଁ, ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା। ସେଠାରେ ଭଲ ପିଲା ସହିତ ଦୁଷ୍ଟ ପିଲା ମଧ୍ୟ ଥାନ୍ତି, କିନ୍ତୁ ଦୁଷ୍ଟ ପିଲାକୁ ଦୁଷ୍ଟ ଭାବେ
ସେମାନଙ୍କୁ ଅଣଦେଖା ନ କରି ଯଦି ସେମାନଙ୍କୁ ଉତ୍ସାହ ଏବଂ ପ୍ରେରଣା ଯୋଗାଇ ଦିଆଯାଏ ସେମାନେ ଭଲ ବାଟକୁ ଚାଲି ଆସନ୍ତି। ଆଉ ଠିକ୍ ସେମିତି ପତି ସାରଙ୍କ ପ୍ରେରଣାରେ ସୂର୍ଯ୍ୟକାନ୍ତ ଜୀବନର ଗତିପଥ ବଦଳିଗଲା ଆଉ ସେ ସଫଳତାର ଶୀର୍ଷରେ ପହଞ୍ଚିଗଲା। ଆଉ ଶେଷରେ ନିଜର ମୂଲ୍ୟବାନ ଅଙ୍ଗକୁ ଗୁରୁଦକ୍ଷିଣା ଭାବରେ ଦେଇ ସମାଜରେ ଗୁରୁଭକ୍ତିର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କଲା। ତୁ ଠିକ ଉତ୍ତର ଦେଇଛୁ ରାଜା। ଏ ବେତାଳତା ଉତ୍ତର ଶୁଣି ବହୁତ ଖୁସି। ହେଲେ ରାଜା, ମୋର ଗୋଟେ ସର୍ତ୍ତ ଥିଲା ଯେ ତୁ କଥା କହିବୁନି, ହେଲେ ତୁ କଥା କହିଦେଲୁ। ତୁ ଏଇ ପିଠା ମୁଁ ଚାଲିଲି।